ନାଥ କମଳା ଦେବୀଙ୍କ ସଙ୍ଗାତ ଲକ୍ଷ୍ମୀ ଦେବୀଙ୍କ ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ର ବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରିକା ନଗର ଧନ୍ୟ ସେ ଦ୍ୱାରିକା ମହିମା ନିର୍ମାଣ କଲା ବିଶ୍ୱକର୍ମା ଅଠର ବର୍ଷ ଲୋକ ଜହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ ସମସ୍ତେ ବିଷ୍ଣୁଙ୍କ କୁଟୁମ୍ବ ପୁରତି ସକଳ ସମ୍ପଦ ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ କୃଷ୍ଣଙ୍କ ବହୁତ ଯୁବତୀ ବତିଶ ସହସ୍ର ଅଟନ୍ତି ଗୋଟିଏ ଲେଖାଏ ଦୁଲଣା ଏଥି ଅଧିକ ନୁହେଁ ଉଣା ଦୁଇ ତା ତିନୋଟି ହି ଜାତ ଯଦି ଚ କୁଟୁମ୍ବ ବହୁତ ରାଜା ତ ହିରେ ଉଗ୍ରସେନ ଯାଦବ ମନ୍ତ୍ରୀ ଯାଦବ ତିନି ଜଣ ସୁବେଶୁ ପରଜା ପାଳନ୍ତି ସୁବେଳ ଦୁର୍ବଳ ରଖନ୍ତି ସବୁରି ଘରେ ଶୁଦ୍ଧ ସ୍ୱନ ସମସ୍ତେ କୁବେର ସମାନ ଯାଦବ ଓଷା ବାରବତ ସୁପୁରେ ଅଛନ୍ତି ସମସ୍ତ ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭାରାନାଶ କରି ଜହିଁ ବି ଜୟ ଯଦୃବଂଶ ତହିଁକି କିସ ହେବା ଲକ୍ଷ୍ୟ ଆସ୍ପିନ କାର୍ତ୍ତିକ ଯେ ଗଲା ମାଘଶିର ଯେ ପବେଶିଲା ତାଆନ୍ତେ ପୌଷ ମାସ ଲେଖ ଫାଲ୍ଗୁନ ଚୈତ୍ର ବୈଶାଖ ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ କୃଷ୍ଣପତିବତା ତିଥିରେ ଯେତେ ହୁଅର ବିବାର ଖୁଦୁରୁ କୁଣି ନାମେ ଓଷା ହୁଅଇ ସେହି ଦିନ ନିଶା ରୁକ୍ମିଣୀ ଯୋଡ଼ିବେ ନିକର ବୋଇଲେ ଶୁଣ ଚକ୍ରଧର ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ ଖୁଦୁରୁ କୁଣି ନାମ ତାର ପୂଜିଲେ ସୁଫଳ ଅପାର ସତ୍ୟଯୁଗରେ ଯେ ମଙ୍ଗଳା ପୂଜିଲେ ପାଳିଗିରି ବାଳା ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର ପର୍ଶନ ହୁଅ ବର ଦେବା ଅସ୍ତୁବ ଏଲେ ତାଙ୍କୁ ଶେଷି ସେଦିନୁ ଏ ଓଷା ସମ୍ଭୂତ ବାଳିକାମାନଙ୍କର ବର୍ତ୍ତ ପର୍ଶନ ଦ୍ୱଦନ ମଙ୍ଗଳା ବାଳିକାମାନଙ୍କର ନୀଳା ଏଥରୁ ଆଶା କଲେ ହରି ପୂଜିବେ ସୁଖ ପାଇଁ ନାରୀ ଶ୍ରୀକୃଷ୍ଣ ହୋଇଲେ ମୁଗାଖୀ ପୂର୍ବରୁ ଯେବେ ବିଧି ଅଛି ଆମ୍ଭେ ତ ନ କରିବା ନାସ୍ତି ବାଳିକା ସଧା ଯେ କରନ୍ତି ଶୁଣି ରୁକ୍ମିଣୀ ତୋଷ ହେଲେ ଆଶ୍ରମେ ପ୍ରବେଶ ହୋଇଲେ ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାସ ଅନେକ ପୁଷ୍ପମାଳ କରି ପିନ୍ଧିଲେ ରୁକ୍ମିଣୀ ତକାଳ ଲିପିଣ ମୁରୁଜ ବାଢ଼ିଲେ ସୁବର୍ଣ୍ଣ କୁମ୍ଭ ବସାଇଲେ ନାନାନ୍ଦି ଫଳ ଯତ୍ନ କରି ସୁବର୍ଣ୍ଣ ଚାଉଡ଼ିରେ ଭରି ଥୋଇଲେ ସକାଳେ ସନ୍ନିଧେ ଅନେକ ଦୀପାବଳି ମଧ୍ୟେ ଯେତେକ ଓଷାର ଯେ ବିଧି ସେତେକ ଦ୍ରବ୍ୟ କଲେ ସିଧି ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି ଆବରି ହୋ ବସିଲେ ସମସ୍ତେ ଅଠର ବଂଶ ଲୋକ ଯେତେ ଶ୍ରିୟା ସେ ମଧୁମତୀ ବାମା ରୁକ୍ମିଣୀ ନୀଳା ସତ୍ୟ ଭ୍ରାମା ସେ ନୀଳା ମାନ ଯେ ଦୁଲ୍ହଣୀ ସୁକେଶୀ ଚଞ୍ଚଳା ଖଞ୍ଜନୀ ମରୁଆ ସେବତୀ କୁକୁମ ସରୁଆ ତୁଳସୀ ଉତ୍ତମ ପଦ୍ମା ଯେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ କୋପତି ହଂସ ସେ ସୁମେଧା ରମ୍ଭାସୀ କୃଷ୍ଣ ପ୍ରିୟା ରାଧା ଏମତ ଅନେକ ତରୁଣୀ କିଏ କହିପାରିବ ବଖାଣି ଦେବକୀ କୃଷ୍ଣଙ୍କ ଜନନୀ ବସିଲେ ସବୁ ନାରୀ ଘେନି ଜୟ ଗୋ ଜୟ ମା ମଙ୍ଗଳା ଶଙ୍କୁଧାର ବୁଡ଼ିବାର ଭେଳା ଜୟ ତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ନାମ ସଙ୍କଟ ତାରିଣୀ ମଙ୍ଗଳା ହୃଦେ ମନ୍ଦାର ପୁଷ୍ପମାଳା ପ୍ରସନ୍ନ ହୁଅ ମହାମାୟେ ଆମ୍ଭକୁ ହୁଅ ଗୋ ସହାୟେ ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାର ବୁଡ଼ିବାର ଭେଳା ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତେ ହୃଦେ କରି ଏଥି ଉତାରୁ ସକ୍ରାବତୀ ଶାଶୁକୁ ବଚନ ବୋଲନ୍ତି କହେ ଓଷା ବିଧି କଥା ପୂର୍ବେ ହୁଁ ଯେମନ୍ତ ବ୍ୟବସ୍ଥା
বধু বচনে করি দয়া কহন্তি বসুদেব প্রিয়া এই জম্বুদ্বীপ পাশর বেড়িছি লবণ সাগর এ লক্ষে দ্বীপে সুধনীর বেড়িছি বলয় আকার দধি সমুদ্র পার দ্বীপে লবণ সমুদ্র সমীপে সুরা সমুদ্র রে সহিরে বেড়িছি চারি পারুষ।